ନମସ୍କାର ବନ୍ଧୁଗଣ, ଆପଣମାନଙ୍କ ଆମ ଚ୍ୟାନେଲ କାହ୍ନା ରିପୋର୍ଟରକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍ ବିଷୟରେ ଆଲୋଚନା କରିବା ଆଜି ଏହି ଭିଡ଼ିଓ ମାଧ୍ୟମରେ। ଏହି ଖବର ଶୁଣି ଅନେକ ଅଙ୍ଗନବାଡ଼ି କର୍ମୀ ଖୁସି ହୋଇପାରନ୍ତି ମଧ୍ୟ, ଆଉ କିଛି ଲୋକ ଆଶ୍ଚର୍ଯ୍ୟ ମଧ୍ୟ ହୋଇପାରନ୍ତି, ତାହା କହିଦେବା ପାଇଁ ଯାଉଛି। ଚାଲନ୍ତୁ ତେବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାରଣ ମଝି ମଝିରେ ଏମିତି କିଛି ସୂଚନା ରହିଛି ଯାହା ଜାଣିବା ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଜରୁରୀ ଅଟେ। ତା ସହିତ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ ଯେ ଅଙ୍ଗନବାଡ଼ି କର୍ମୀମାନେ ଗାଁ ଠାରୁ ସହର ପର୍ଯ୍ୟନ୍ତ ଶିଶୁ ଓ ମହିଳାମାନଙ୍କ ପାଇଁ ଅନେକ ଦାୟିତ୍ୱ ନିର୍ବାହନ କରିଥାନ୍ତି। ତା ସହିତ ଶିଶୁ ପୋଷଣ, ଗର୍ଭବତୀ ମହିଳାଙ୍କ ଯତ୍ନ, ତା ସହିତ ଟୀକାକରଣ, ସଚେତନତା, ସରକାର ଯୋଜନାର ପ୍ରଚାରଣ, ତା ସହିତ ଅନେକ କାର୍ଯ୍ୟ ସେମାନେ କରିଥାନ୍ତି। କେଉଁମାନେ? ଅଙ୍ଗନବାଡ଼ି କର୍ମୀମାନେ। ତାଙ୍କମାନଙ୍କର ବିଭିନ୍ନ ପ୍ରକାରର କାର୍ଯ୍ୟ ସେମାନେ କରିଥାନ୍ତି ଏବଂ ବହୁତ ସାରା କାର୍ଯ୍ୟ ତାଙ୍କମାନଙ୍କ ମୁଣ୍ଡ ଉପରେ ବୁଲି ରହିଥାଏ ମଧ୍ୟ, ତାକୁ ଦାୟିତ୍ୱ ଭାବରେ ନିର୍ବାହନ କରିବା ପାଇଁ। ତାହା ସହିତ କିନ୍ତୁ ଏତେ କାମ କରିବା ପରେ ମଧ୍ୟ ଅନେକ ସମୟରେ ସେମାନଙ୍କର ନିଜର ଦାବି ଓ ସମସ୍ୟାକୁ ନେଇକି ଆନ୍ଦୋଳନ କରୁଥିବାର ଦେଖିବାକୁ ମିଳିଥାଏ ମଧ୍ୟ। ତାହା ସହିତ ଏହି ପରିସ୍ଥିତିରେ ବର୍ତ୍ତମାନ ଯେଉଁ ନୂଆ ଖବର ସାମ୍ନାକୁ ଆସୁଛି, ତାହା ଅନେକ ଅଙ୍ଗନବାଡ଼ି କର୍ମୀମାନଙ୍କ ମଧ୍ୟରେ ନୂଆ ଆଶା ସୃଷ୍ଟି କରୁଛି ବୋଲି ଯାହା କୁହାଯାଉଛି। ତା ସହିତ କ'ଣ ଆଶା ସୃଷ୍ଟି କରୁଛି, ଭିଡ଼ିଓକୁ ଆଗ ଯାଏଁ ଆପଣମାନେ ଦେଖି ଚାଲନ୍ତୁ। ତା ସହିତ ଆପଣମାନେ ଜାଣିପାରିବେ କ'ଣ ଆଶା ସୃଷ୍ଟି କରୁଛି, ଏତେ କେତେ ଦୂର କ'ଣ ରହିଛି, ଏ ଭିଡ଼ିଓର କ'ଣ ରହିଛି ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ଚାଲନ୍ତୁ, କ'ଣ ରହିଛି ଏହି ବଡ଼ ଅପଡେଟ୍ ସର୍ବପ୍ରଥମେ ଜାଣିନେବା। ଏହି ବଡ଼ ଅପଡେଟ୍ଟି କ'ଣ ରହିଛି, ସର୍ବପ୍ରଥମେ ଜାଣିବା ନିହାତି ଆବଶ୍ୟକ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ ଅଙ୍ଗନବାଡ଼ି ବ୍ୟବସ୍ଥାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ବିଭିନ୍ନ ସ୍ତରରେ ଆଲୋଚନା ଚାଲିଛି, ତାହା ସହିତ ଖବର ମଧ୍ୟ ମିଳୁଛି ମଧ୍ୟ। ତା ସହିତ ଏହି ସହିତ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ଡିଜିଟାଲ ବ୍ୟବସ୍ଥା, ରେକର୍ଡ ମେଣ୍ଟେନ୍ କରିବା ନୂଆ ପଦ୍ଧତି ଏବଂ କର୍ମୀମାନଙ୍କର କାର୍ଯ୍ୟକୁ ଆହୁରି ସହଜ କରିବା ପାଇଁ କିଛି ପଦକ୍ଷେପ ଉପରେ ମଧ୍ୟ ଆଲୋଚନା ହେଉଥିବାର କୁହାଯାଉଛି ମଧ୍ୟ। ତାହା ସହିତ ଯଦି ଏହି ସମସ୍ତ ପଦକ୍ଷେପ ଆଗକୁ ବଢ଼େ, ତେବେ ଅଙ୍ଗନବାଡ଼ି କର୍ମୀଙ୍କ ଦୈନନ୍ଦିନ କାର୍ଯ୍ୟରେ ବହୁତ ପରିବର୍ତ୍ତନ ଆସିପାରେ ବୋଲି କୁହାଯାଉଛି। ତା ସହିତ କାହିଁକି ଏ ଖବର ଚର୍ଚ୍ଚାରେ ରହିଛି, ଚାଲନ୍ତୁ ଜାଣିନେବା। ସର୍ବପ୍ରଥମେ କାହିଁକି ଏ ଖବରଟି ଚର୍ଚ୍ଚାରେ ରହିଛି, ସର୍ବପ୍ରଥମେ ଜାଣିବା ନିହାତି ଆବଶ୍ୟକ। ଏହି ଖବର ଚର୍ଚ୍ଚାରେ ରହିବାର ପ୍ରଧାନ କାରଣ ହେଉଛି ଅଙ୍ଗନବାଡ଼ି କର୍ମୀଙ୍କ ଦୀର୍ଘ ଦିନର ଅନେକ ଦାବି ରହିଛି। ତା ସହିତ ଅନେକ କର୍ମୀ କହୁଛନ୍ତି ଯେ କାମର ଭାର ବଢ଼ୁଛି ମଧ୍ୟ। ଅନେକ କର୍ମୀମାନଙ୍କର କ'ଣ ଅନେକ ଥର କହି ଚାଲିଛନ୍ତି କି ତାଙ୍କମାନଙ୍କର କାମର ଭାର ମଧ୍ୟ ବଢ଼ିବାରେ ଲାଗିଛି। ତା ସହିତ କିନ୍ତୁ ସୁବିଧା ଓ ସହଯୋଗ ସେହି ଅନୁପାତରେ ବଢ଼ୁନାହିଁ ବୋଲି କୁହାଯାଉଛି। ସୁବିଧା ଏବଂ ସହଯୋଗ ସେହି ଅନୁପାତରେ ତାଙ୍କମାନଙ୍କର କାମ ଭାର ହିସାବରେ ବଢ଼ୁନି ବୋଲି ସେମାନେ କହିବାରେ ଲାଗିଛନ୍ତି। ତା ସହିତ ଆହୁରି ମଧ୍ୟ ରହିଛି, ଚାଲନ୍ତୁ ଜାଣିନେବା କ'ଣ ରହିଛି। ତା ସହିତ ତେଣୁ ଯେତେବେଳେ କୌଣସି ନୂଆ ଘୋଷଣା କିମ୍ବା ଅପଡେଟ୍ ଆସେ, ସେଥିପାଇଁ ସମସ୍ତଙ୍କ ନଜର ରହିଥାଏ। ଯେତେବେଳେ ନୂଆ ଘୋଷଣା ଏବଂ ଅପଡେଟ୍ ଆସିକି ପହଞ୍ଚିଥାଏ, ସେଥିରେ ସମସ୍ତଙ୍କ ନଜର ସର୍ବପ୍ରଥମେ ରହିଥାଏ। କାରଣ ନା ବେଶୀ ଅଙ୍ଗନବାଡ଼ି କର୍ମୀମାନଙ୍କର ନଜର ରହିଥାଏ, କାରଣ ନା ତାଙ୍କମାନଙ୍କର କୌଣସି ଅପଡେଟ୍ ଆସିଯାଇଛି କି କ'ଣ କରିଛି, ତାଙ୍କମାନଙ୍କର ଦରମା ବୃଦ୍ଧି ହୋଇଯାଇଛି କି କ'ଣ କରିଛି, ସେମାନେ ସେଇଥିପାଇଁ ମଧ୍ୟ ସେମାନେ କ'ଣ ଜାଣିବା ପାଇଁ ଚେଷ୍ଟା ମଧ୍ୟ କରିଥାନ୍ତି। ତା ସହିତ ଆହୁରି ରହିଛି, ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା। ବନ୍ଧୁଗଣ, ଆମେ ଯଦି ଧ୍ୟାନ ଦେବା, ତେବେ ଦେଖିବା ଯେ ଗ୍ରାମାଞ୍ଚଳ ଅଙ୍ଗନବାଡ଼ି କେନ୍ଦ୍ର ହେଉଛି ଶିଶୁ ବିକାଶର ମୂଳ ଭିତ୍ତି ବୋଲି କୁହାଯାଏ। ଗୋଟେ ଛୋଟ ଛୁଆ ଯେତେବେଳେ ମୂଳଦୁଆ ଆରମ୍ଭ କରିଥାଏ, ସର୍ବପ୍ରଥମେ ଅଙ୍ଗନବାଡ଼ି ଠାରୁ ହିଁ ଆରମ୍ଭ କରିଥାଏ। ଏହା ହେଉଛି ସର୍ବପ୍ରଥମେ ତାଙ୍କମାନଙ୍କର ମୂଳଦୁଆ ବୋଲି କୁହାଯାଉଛି ଅଙ୍ଗନବାଡ଼ି କେନ୍ଦ୍ରକୁ। ଏଠାରେ ଛୋଟ ଛୋଟ ପିଲାମାନଙ୍କର ପୋଷଣ, ପ୍ରାଥମିକ ଶିକ୍ଷା ଓ ବିଭିନ୍ନ ସୁବିଧା ମିଳିଥାଏ। ଏହା ସହିତ ଗର୍ଭବତୀ ଓ ପ୍ରସୂତ ମହିଳାମାନଙ୍କୁ ମଧ୍ୟ ସହାୟତା ମିଳେ ମଧ୍ୟ। ତା ସହିତ ସେଥିପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ କାର୍ଯ୍ୟକୁ ସମାଜରେ ଏକ ଗୁରୁତ୍ୱପୂର୍ଣ୍ଣ ସେବା ଭାବେ ଦେଖାଯାଏ ବୋଲି କୁହାଯାଉଛି। ତା ସହିତ ଆଗାମୀ ଦିନରେ କ'ଣ ହୋଇପାରେ, ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆଗାମୀ ଦିନରେ କ'ଣ ହୋଇପାରେ, ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ତାଙ୍କମାନଙ୍କ ପାଇଁ ଆଗାମୀ ଦିନରେ କ'ଣ ହୋଇପାରେ। ଅନେକ ବିଶେଷଜ୍ଞ ମତରେ ଭବିଷ୍ୟତରେ ଅଙ୍ଗନବାଡ଼ି ବ୍ୟବସ୍ଥାରେ ଆହୁରି ନୂଆ ପରିବର୍ତ୍ତନ ଆସିପାରେ। ବିଶେଷଜ୍ଞ କହିବାର ମତରେ ଆହୁରି ଆଗକୁ ନୂଆ ତାଙ୍କମାନଙ୍କ ପାଇଁ କ'ଣ ପରିବର୍ତ୍ତନ ଆସିପାରେ। ତାହା ସହିତ ଡିଜିଟାଲ ଟ୍ରେନିଂ, ନୂଆ। ଟ୍ରେନିଂ ପ୍ରୋଗ୍ରାମ ଓ କାର୍ଯ୍ୟ ପରିଚାଳନା ସହଜ ବ୍ୟବସ୍ଥା ଭଳି ପଦକ୍ଷେପ ଆସିପାରେ ମଧ୍ୟ। ତା ସହିତ ଯଦି ଏହା ସଫଳ ହୁଏ, ତେବେ ଅଙ୍ଗନବାଡ଼ି କର୍ମୀଙ୍କ କାମ ପୂର୍ବ ଅପେକ୍ଷା ଅଧିକ ସୁବିଧାଜନକ ହୋଇପାରେ ବୋଲି କୁହାଯାଉଛି। ତା ସହିତ ଅଙ୍ଗନବାଡ଼ି କର୍ମୀମାନେ କ'ଣ କହୁଛନ୍ତି, ଚାଲନ୍ତୁ ଏଇ ବିଷୟରେ ଜାଣିନେବା। ଏଟା ହେଉଛି ଲାଷ୍ଟ କଥା, ତାପରେ ଭିଡ଼ିଓକୁ ଆମେମାନେ ଏଣ୍ଡ କରିବା। ଅଙ୍ଗନବାଡ଼ି କର୍ମୀମାନେ ଏଇ ସବୁ ସୂଚନା ଜାଣିଲା ପରେ ଅଙ୍ଗନବାଡ଼ି କର୍ମୀମାନଙ୍କ ମତରେ କ'ଣ ରହିଛି, ଚାଲନ୍ତୁ ଅଙ୍ଗନବାଡ଼ି କର୍ମୀମାନେ କ'ଣ କହୁଛନ୍ତି, ଚାଲନ୍ତୁ ଜାଣିନେବା। ଅନେକ ସ୍ଥାନରେ କର୍ମୀମାନେ କହୁଛନ୍ତି ଯେ ସେମାନେ ନିଜର କାମକୁ ନିଷ୍ଠାର ସହ କରୁଛନ୍ତି। ବହୁତ ଜାଗାରେ କର୍ମୀମାନେ କହିବାରେ ଲାଗିଛନ୍ତି ଏବଂ ତାଙ୍କମାନଙ୍କର ଦାବି ଯେତେବେଳେ ଉପସ୍ଥାପନ କରୁଛନ୍ତି, ସେମାନେ କହିବା ପାଇଁ ଲାଗୁଛନ୍ତି ମଧ୍ୟ, ତାଙ୍କମାନଙ୍କ କାର୍ଯ୍ୟକୁ ସେମାନେ ନିଷ୍ଠାର ଭାବରେ କରି ଚାଲିଛନ୍ତି ଏବଂ ନିଷ୍ଠାର ଭାବରେ ମଧ୍ୟ କରୁଛନ୍ତି। ଆପଣମାନେ ଦେଖୁଥିବେ ଗ୍ରାମବାସୀମାନେ, କାରଣ ନା ସେମାନେ ନିଷ୍ଠାର ଭାବରେ ତାଙ୍କମାନଙ୍କର କାର୍ଯ୍ୟ କରୁଛନ୍ତି। ତାହା ସହିତ ସରକାରଙ୍କ ଠାରୁ ସକାରାତ୍ମକ ପଦକ୍ଷେପ ଆଶା କରୁଛନ୍ତି ମଧ୍ୟ। ସରକାରଙ୍କ ଠାରୁ ସକାରାତ୍ମକ କ'ଣ ପଦକ୍ଷେପ ଆଶା କରୁଛନ୍ତି ମଧ୍ୟ, ସେ ଆଶା ତାଙ୍କମାନଙ୍କର ପୂରଣ ହେଉନାହିଁ। ସେଇ ଆଶାଟି ତାଙ୍କମାନଙ୍କର ଯଦି ପୂରଣ ହୋଇଯାଆନ୍ତା, ଅଙ୍ଗନବାଡ଼ି କେନ୍ଦ୍ର ବା ଅଙ୍ଗନବାଡ଼ି କର୍ମୀମାନେ ଆହୁରି କାର୍ଯ୍ୟ କରିବା ପାଇଁ ଲାଗନ୍ତେ, ଆହୁରି ବିକାଶ କରିବା ପାଇଁ ଗ୍ରାମର ଲାଗନ୍ତେ। ତା ସହିତ ଯେତିକି ସାରା ନୂଆ ପଦକ୍ଷେପ ଆସିକି ପହଞ୍ଚନ୍ତା ସରକାରଙ୍କ ଦ୍ୱାରା, ତାହା ବି ମଧ୍ୟ ସେମାନେ ପ୍ରଚାଳନ କରିବା ପାଇଁ ଲାଗନ୍ତେ। ତାହା ସହିତ ବହୁତ ଖୁବ୍ ଶୀଘ୍ର ଆମମାନଙ୍କର ପ୍ରତ୍ୟେକ କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର ଆଗକୁ ଆଗକୁ ବଢ଼ିବାରେ ଲାଗନ୍ତା। ତାହା ସହିତ ସେମାନଙ୍କର ମତରେ ଯଦି ସୁବିଧା ଓ ସହଯୋଗ ବଢ଼ିବ, ଯଦି ସୁବିଧା ଏବଂ ସହଯୋଗ ବଢ଼ିବ, ତେବେ ସେମାନେ ଆହୁରି ଭଲ ଭାବରେ ସେବା ପ୍ରଦାନ କରିପାରିବେ ବୋଲି କୁହାଯାଉଛି। ଯାହା ମୁଁ ଏବେ ଆପଣମାନଙ୍କୁ ବୁଝେଇଲି, ସେଟା ମୁଁ ଆପଣମାନଙ୍କୁ କ'ଣ ଭଲ ଭାଷାରେ କହିବା ପାଇଁ ଏହା କୁହାଯାଏ କି ସେମାନଙ୍କ ମତରେ ଯଦି ସୁବିଧା ଏବଂ ସହଯୋଗ ବଢ଼େ, ତେବେ ସେମାନେ ଆହୁରି ଭଲ ଭାବରେ ସେବା ପ୍ରଦାନ କରିବେ ବୋଲି ସେମାନେ କହିବା ପାଇଁ ଲାଗିଲେଣି ଏବଂ ସେମାନେ କହୁଛନ୍ତି ମଧ୍ୟ। ବହୁତ ଦାବିରେ ମଧ୍ୟ ସେମାନେ କହିଛନ୍ତି, ଯଦି ତାଙ୍କମାନଙ୍କ ପାଇଁ ସୁବିଧା ବଢ଼ୁଛି, ତାହେଲେ ସେମାନେ ସେବା ପ୍ରଦାନ କରିବାରେ ପଛଘୁଞ୍ଚା କେବେ ବି ହେଲେ ଦେବେନି। ସେବା ପ୍ରଦାନ କରିଚାଲିବେ ଏବଂ ସେବାକୁ ନିଷ୍ଠାର ଭାବରେ ପାଳନ କରିବେ ଏବଂ ସେବାକୁ ନିଷ୍ଠାର ଭାବରେ କ'ଣ ପ୍ରଦାନ କରିବେ ବୋଲି ଲୋକମାନଙ୍କ ପାଖରେ ସେମାନେ କହିବା ପାଇଁ ଲାଗିଛନ୍ତି। ଶେଷ କଥା ରହିଛି, ଶେଷ କଥା। ତେବେ ବନ୍ଧୁଗଣ, ଅଙ୍ଗନବାଡ଼ି କର୍ମୀ ପାଇଁ ଆସିଥିବା ଏହି ଖବରଟି ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ ହୋଇଛି। ଆଗାମୀ ଦିନରେ ଏହା ସମ୍ବନ୍ଧରେ କୌଣସି ନୂଆ ଘୋଷଣା କିମ୍ବା ବଡ଼ ନିଷ୍ପତ୍ତି ଆସିଲେ ଆମେ ସବୁଠାରୁ ପ୍ରଥମେ ଆପଣଙ୍କୁ ଜଣାଇବୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମା ବି ହେଲେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଆଉ ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ହେଲେ ଭୁଲନ୍ତୁ ନାହିଁ। ଏଇ ଟାଇପ୍ର ଅପଡ଼େଟ୍ ଆସିକି ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ ବେଲ୍ ନୋଟିଫିକେସନ୍ ଅନ୍ କରିଥିଲେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।